ସମୁଦ୍ରରେ ଶୁଭିଲା କୁଆଁ କୁଆଁ ଡାକ, ସମୁଦ୍ର ଲହଡ଼ିରେ ଜନ୍ମ ହେଲା ପୁତ୍ର ସନ୍ତାନ। ବିନା ଡାକ୍ତରଙ୍କ ପରାମର୍ଶରେ ଶିଶୁପୁତ୍ର ଜନ୍ମ ଦେଲେ ମହିଳା। ଆଜ୍ଞା ହଁ, ବିଶ୍ୱାସ ହେଉନଥିଲେ ବି ଏପରି ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ସମୁଦ୍ରରେ ଡାକ ଛାଡ଼ିଲା କୁଆଁ କୁଆଁ ଡାକ। 9 ମାସ 10 ଦିନ ନିଜ ଗର୍ଭରେ ରଖି ସମୁଦ୍ର ଲହଡ଼ି ମଝିରେ ପ୍ରସବ କରିଛନ୍ତି ମହିଳା। ନିକାରାଗୁଆରେ ଥିବା ପ୍ଲାୟା ମାଜାଗୁଆଲ ସମୁଦ୍ର କୂଳରେ ଜୋସି ପେଉକଟ ନାମକ ଜଣେ ମହିଳା ପ୍ରସବ କରିଛନ୍ତି, ଆଉ ସମୁଦ୍ର ଢେଉରେ ପ୍ରସବ କରୁଥିବାର ଭିଡ଼ିଓ ଇନଷ୍ଟାଗ୍ରାମରେ ସେ ସେୟାର କରିଛନ୍ତି। ଉକ୍ତ ମହିଳାଙ୍କ ବୟସ 37 ବର୍ଷ। ବିନା ଡାକ୍ତରଙ୍କ ସହାୟତାରେ ସେ ଏହି ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ଶିଶୁପୁତ୍ର ସୁସ୍ଥ ଥିବାବେଳେ ସେ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି। ସମୁଦ୍ରରେ ପ୍ରସବ କରିବା ନେଇ ଜୋଶୀ ପୂର୍ବରୁ ହିଁ ସ୍ଥିର କରିଥିଲେ, ସେଥିପାଇଁ ଡାକ୍ତର ଦେଇଥିବା ପ୍ରସବ ତାରିଖରେ ସେ ହସ୍ପିଟାଲ ନଯାଇ ବିଚ୍‌କୁ ଯାଇଥିଲେ, ଆଉ ସାଙ୍ଗରେ ଥିଲେ ତାଙ୍କ ସ୍ୱାମୀ। ପୁଅ ବଢ଼ିଙ୍କୁ ଜନ୍ମ ଦେବା ପରେ ସେ ପୁଣି ଥରେ ସମୁଦ୍ରକୁ ଯାଇ ଭଲ ଭାବରେ ଗାଧୋଇ ଘରକୁ ଫେରିଥିଲେ। ପ୍ରସବ ପରେ ତାଙ୍କ ଶରୀରରେ କୌଣସି ପ୍ରକାର ଯନ୍ତ୍ରଣା ହୋଇନଥିବା ସେ କହିଛନ୍ତି। ଜୋଶୀଙ୍କ ପ୍ରଥମ ପିଲା ଡାକ୍ତରଖାନାରେ ଏବଂ ଦ୍ୱିତୀୟ ସନ୍ତାନ ଘରେ ଜନ୍ମ ହୋଇଥିଲେ, ସେଥିପାଇଁ ସେ ତୃତୀୟ ସନ୍ତାନଙ୍କୁ ସମୁଦ୍ର ମଧ୍ୟରେ ଜନ୍ମ କରିବାକୁ ପୂର୍ବରୁ ହିଁ ସ୍ଥିର କରିଥିଲେ। ତେବେ ସୋସିଆଲ ମିଡିଆରେ ୟୁଜର୍ସମାନେ ଜୋଶୀଙ୍କ ଭିଡ଼ିଓ ଦେଖିବା ପରେ ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି, କିନ୍ତୁ କେହି କେହି ଲେଖିଛନ୍ତି ଏପରି ରିସ୍କ ନେଇ ପ୍ରସବ କରିବା ମା ଓ ଶିଶୁ ପ୍ରତି ବିପଦ ଆଣିପାରେ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।